ଗ୍ରାମାଞ୍ଚଳରେ ବାସ କରୁଥିବା ଦରିଦ୍ରତମ ପରିବାରକୁ ମାଗଣାରେ ବାସଗୃହ ଯୋଗାଇ ଦେବାର ଲକ୍ଷ୍ୟ ନେଇ 1996 ମସିହାରେ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଯୋଜନା ଗ୍ରାମର ବାସହୀନ ଦରିଦ୍ର ପରିବାର ପାଖରେ ପହଞ୍ଚି ପାରିନି। ଏଭଳି ଏକ ପରିସ୍ଥିତି ଦେଖାଦେଇଛି ସମ୍ବଲପୁର ଜିଲ୍ଲା ନାଟିଦେଉଳୁ ବ୍ଲକ ଅନ୍ତର୍ଗତ କିସିଣ୍ଡା ପଞ୍ଚାୟତର ଉପରପଡ଼ା ଭାଲୁଫୁଲ ଗାଁରେ। ଘରେ ରହିଲେ ଆମକୁ ଅସୁବିଧା ହେଉଛି, କାହିଁକି ଘରଟା ବି ଧସ୍କି ବି ପଡ଼େ ବର୍ଷା ଆସିଲେ, ସେଥିର୍ଲାଗି ଆମକୁ ମହାଦର ଅଛେ। ପିନ୍ ବର୍ଷା ଆସିଲେ ପିନ୍ ବୁଲୁଛେ ବି, ପିନ୍ ଦୁକା ପବନ ଆସିଲେ ବି କୁଜାଟା ଗୋଡ଼ା ହେଇଛି ଯାଇ ଯାଇକିରି। ଏଟା ଖୁସୁରୀ ପଡ଼ିଲେ ଆମକୁ ପୁରା ଜୀବନଟା ବି ପୁରା ପଡ଼ିଗଲେ, କ'ଣ ପଡ଼ିଗଲେ ପୁରା ଭୟ ଲାଗୁଛେ, ଏଥିର୍ଲାଗି ଆମକୁ ପୁରା ଅସୁବିଧା ହେଉଛେ। ଗ୍ରାମାଞ୍ଚଳର ଗରିବ ବାସହୀନ ପରିବାର ପାଇଁ ସରକାରଙ୍କର ଇନ୍ଦିରା ଆବାସ ଏବଂ ମୋ କୁଡ଼ିଆ ଯୋଜନା ଭଳି ବିଭିନ୍ନ ସୁବିଧା ସୁଯୋଗ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉପରପଡ଼ା ଭାଲୁଖୋଲ ଗାଁର ସାମୁଏଲ ଭୂୟାଁ ଗୋଟିଏ ଭଙ୍ଗା କୁଡ଼ିଆ ଭିତରେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ମୋତେ ସରକାର ଯଦି ସୁବିଧା କୁଲମି ଘର ଯଦି ସୁବିଧା କରିବେ ବୋଲେ ମୋତେ ଭଲ ହେବ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ସାମୁଏଲ ଭୂୟାଙ୍କ ପାଇଁ ତୁରନ୍ତ ଏକ ବାସଗୃହ ନିମନ୍ତେ ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନାଟିଦେଉଳୁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧାକର ନାୟକଙ୍କୁ ତାଙ୍କ ଫୋନ୍ ନମ୍ବର ମାଧ୍ୟମରେ ଏବଂ ପତ୍ର ମାଧ୍ୟମରେ ସମସ୍ତେ ଦାବି ଉପସ୍ଥାପନ କରନ୍ତୁ। ଆଉ ତାଙ୍କର ଫୋନ୍ ନମ୍ବର ହେଉଛି 9938242754। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।